ଭୈରବଗଡ଼ ଗ୍ରାମରେ ଅନେକ ରୋଗୀ ଲୋକ ରହୁଥିଲେ। ସେହି ଗ୍ରାମରେ ସୁଶାନ୍ତ ନାମକ ଜଣେ ଛୁଆ ରହୁଥିଲା। ସେ ପ୍ରତିଦିନ ସ୍କୁଲ ଯାଏ ଏବଂ କଠିନ ପରିଶ୍ରମ କରେ। ତାହାର ସ୍ୱପ୍ନ ଥିଲା ବଡ଼ ଡକ୍ଟର ହେବ ଓ ଗ୍ରାମବାସୀମାନଙ୍କର ଚିକିତ୍ସା କରିବ। ସେଥିପାଇଁ ସୁଶାନ୍ତ ସବୁବେଳେ ପଢ଼ାପଢ଼ିରେ ଧ୍ୟାନ ଦେଉଥିଲା। ଏକ ଦିନ ସିଏ ପରୀକ୍ଷାରେ ପାସ୍ ହେଲା ଓ ସ୍କୁଲର ଟପର ହେଲା। ତାର ବର୍ଷେ ପରେ ସେ ବଡ଼ ଡକ୍ଟର ହୋଇ ଗ୍ରାମକୁ ଫେରିଲା। ସମସ୍ତ ରୋଗୀମାନଙ୍କର ସେବା କଲା। ତାର କଠିନ ପରିଶ୍ରମରେ ସମସ୍ତ ଗ୍ରାମବାସୀ ଭଲ ହୋଇଗଲେ ଏବଂ ଖୁସିରେ ରହିଲେ। ସୁଶାନ୍ତଙ୍କ କଠିନ ପରିଶ୍ରମ ଓ ଦୃଢ଼ ସଂକଳ୍ପ ସମସ୍ତଙ୍କ ପାଇଁ ପ୍ରେରଣା ଅଟେ।